ତ ମାଲିକେ, ଜୟ ଜଗନ୍ନାଥ। ମୁଁ ହେଉଛି କିରଣ। ତ ଆଜି ଆମେ ଯାଉଛେ ବବୁଲୁ, ମୁଁ, ଆକାଶ ତା ମାମୁଁ ଘର ପାଖକୁ। ତ ଯିବା ଟାଇମ୍ରେ ଆମେ ଜଟକୁ ଦେଖି ନେଇଥିଲୁ। ସିଏ ବ୍ଲଗିଂ କରେ, ତ ବ୍ଲଗ୍ କରିକି ତାର ଯାଉଥିଲା, ତ ଆମେ ତାକୁ ବି ଦେଖି ନେଇଥିଲୁ। ତ ସେଠୁ ତାକୁ ବିଦା କରିଦେଇକି ଆମେ ପଳେଇଥିଲୁ, ନିଧିବଣ୍ଡା ପୁଲ ପାଖରେ ପହଞ୍ଚି ଯାଇଥିଲୁ। ତାପରେ ସେଠୁ ଯାଇକି ଆମେ ପହଞ୍ଚି ଯାଇଥିଲୁ ଭକ୍ତମାନଙ୍କ ପାଖରେ, ସେମାନେ ଆଧିଆ ପଡ଼ିଥିଲେ। ତ କିଛି ଟାଇମ୍ ପରେ ଆମେ ଆକାଶକୁ ବି ଦେଖା ପାଇଥିଲୁ। ତ ଆକାଶ ବି ତାର ଆଧିଆ ପଡ଼ି ପଡ଼ିକା ଯାଉଥିଲା। ତ ମୁଁ ତାକୁ ଡାକିଲି, ସେ ଶୁଣିଲାନି, ତ ଶୁଣି ପାରିଲାନି, କାରଣ ବାଜା ବାଜୁଥିଲା। ତାପରେ ଲୋକ ଯେ ପ୍ରବଳ ହେଇଥିଲେ। ତାପରେ ଆକାଶ ଆମକୁ ଦେଖି ନେଇଥିଲା, ଦେଖିକି ଟିକେ ହସିଦେଲା। ତ ଆମେ ବବୁଲ ମୁଁ ପୁରା ସେଠି ଛିଡ଼ା ହେଇଥିଲୁ। ଭିଡ଼ ମାନେ ଭିଡ଼, ମୋ ଗାଣ୍ଡି ଫାଟିଗଲା। ତ ବବୁଲ ମୁଁ ଆମେ ବାହାରି ଯାଇଥିଲୁ କଣ୍ଟାପାଟକୁ। ତ କଣ୍ଟାପାଟରୁ ଯାଇକି ଦେଖିଲା ବେଳକୁ କଣ୍ଟା ବିଛା ଚାଲିଛି। ତାପରେ ଯେ ଷ୍ଟାର୍ଟ ହେଇଗଲା କଣ୍ଟାର ଗଡ଼ିବା, ଭଗବାନ ଏ, ମୁଁ ତ ଜୀବନରୁ ଦେଖିନଥିଲି ଏମିତିକା କଣ୍ଟା ଯେ ଗଡ଼ୁଛନ୍ତି। ତାପରେ ଆକାଶ କେମିତି କହୁଛି ଯେ ଶୁଣନ୍ତୁ। ଗାଣ୍ଡି ଫାଟିକି ହାତକୁ ଆସିକି ଦାସୀ ମାନେ ମାରୁଛନ୍ତି, ମାନେ କଣ୍ଟାରେ ଗୋଡି ଗୋଡି। ତାପରେ ଆମେ ପଳେଇ ଯାଇଥିଲୁ ନିଆଁ ପାଟ ଯୋଉଠି ହବ। ତ ଆକାଶ ତାର ଏମିତି ଯାଉଥିଲା ଦାସୀମାନଙ୍କ ସହିତ। ତ ମୁଁ ଯାଇକି ଦେଖିଲା ବେଳକୁ ନିଆଁ ଏମିତି ଯେ କରାହେଇଛି, ଓ ମାଇ ପ୍ରଭୁ, ମୋ ଗାଣ୍ଡି ତ ଫାଟିଗଲା। ତାପରେ ଆକାଶ ତାର ଦେଖିକି ନିଆଁ ଖୁସିର ନାଚିକି ଚାଲିଛି। ତାପରେ କିଛି ଟାଇମ୍ ପରେ ତା ତ ଯୋଉ ଷ୍ଟାର୍ଟ ହେଇଗଲା, ଏଇ ଯୋଉ ଏମିତି ଝୁଲେଇକି, ମୁଁ ତ ମୋ ଦେଖିନଥିଲି ଜୀବନ। ତ ଏଇଠି ରହୁଛି, ପୁଣି ନେକ୍ସଟ ମିନି ବ୍ଲଗ୍ରେ ଦେଖା ହବ। ଟାଟା।